ଖାଇବାର ନିଆରା ପରମ୍ପରା। ମାଙ୍କର ବିଭିନ୍ନ ପିଠରେ ସ୍ୱତନ୍ତ୍ର ରୀତିନୀତି, ବିଶ୍ୱର ଅନନ୍ୟ ଗଣପର୍ବ ନୂଆଖାଇ। ଏମିତି ଏକ ପର୍ବ ଯେଉଁଠି ପୁରା ପରିବାର ଏକାଠି ହୁଏ, ଏକାଠି ଖାଏ, ସାନ ବଡ଼କୁ ମୁଣ୍ଡିଆ ମାରେ, ଆଶୀର୍ବାଦ ସହିତ ସମ୍ମାନ ଜଣାଏ। ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ସହିତ 115 ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ଲାଗି ହୋଇଛି ନବାନ୍ନ। ବିଭିନ୍ନ ଦେବୀ ପୀଠରେ ମାଙ୍କୁ ଅର୍ପଣ ପରେ ଏକାଠି ନୂଆ ଖାଇଥାନ୍ତି ପୁରା ପରିବାର। ବାହାରେ ଯେତେ ଅଛନ୍ ଦେବୀ ଦେବତା ଅଛନ୍, ସେ 15ଟା ତାଙ୍କୁ ସେ ନବାନ୍ନ ଲାଗ୍ବା। ସେ ନବାନ୍ନ ଲାଗି ସାରିଲେ ତାପରେ ଆମର ଘରକେ ଆସ୍ବା ସେ ନବାନ୍ନଟା। ସେ ନବାନ୍ନ ଆଣିକି ଆମର ଇଷ୍ଟଦେବୀକୁ ଲଗାମୁ। ଆମ ଇଷ୍ଟଦେବୀକୁ ଲାଗି ସାରିଲେ ଆମ ପରିବାର ଯେତେ ଅଛୁ ଏକାସାରି ବସିକିରି ନବାନ୍ନ ଆମେ ଖାଇମୁ। ବଲାଙ୍ଗୀର ରାଜପରିବାର ବି ପାଳିଛି ଗଣପର୍ବ। ଏକାଠି ହୋଇଥିଲେ ବରିଷ୍ଠ ବିଜେପି ନେତା କନକବର୍ତ୍ତନ ସିଂହଦେଓ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂହଦେଓ, ଭାଇ ଅକେଶ ସିଂହଦେଓ ଓ ଆଦ୍ରିଜା ମଞ୍ଜରୀ ସିଂହଦେଓ। ଯେମିତି ପ୍ରତିବର୍ଷ ପରିବାରର ସମସ୍ତ ସଦସ୍ୟଙ୍କ ସାଙ୍ଗରେ ଖାଉ, ସେହି ହିସାବରେ ମା ପାଟନେଶ୍ୱରୀ ସମଲେଇ ଦଶମତୀଙ୍କୁ ନବାନ୍ନ ଭୋଗଟା ଲାଗିଲା ପରେ ଏକାଠି ବସିକରି ଆମେ ଏଠି ନୂଆ ଖାଉଛୁ। ମା ଦଶମତୀ ପାଟନେଶ୍ୱରୀ ସମଲେଇ ସୁରେଶ୍ୱରୀ ମା ସମସ୍ତଙ୍କର ମଙ୍ଗଲ କରୁନ୍। ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧି ଆରୋଗ୍ୟ ସୌଭାଗ୍ୟ ପ୍ରଦାନ କରୁନ୍, ଏତିକି ମୋର କାମନା। ବୌଦ୍ଧର ବାଦିକଟା ଗାଁରେ ଏକାଠି ହୋଇଥିଲା 120 ଜଣ ରଥ ପରିବାର। 7 ଭାଇ ଓ 27 ପରିବାର ନୂଆଖାଇରେ ଦେଇଛନ୍ତି ଏକ ନିଆରା ବାର୍ତ୍ତା। ପର୍ବରେ ସମସ୍ତେ ନିଜର ଘରେ ଏକତ୍ରିତ ହେସନ୍, ଏଟା ଗୋଟେ ପରମ୍ପରା ରହିଛେ। ସେ ପରମ୍ପରା ଆମେ ରଥ ପରିବାର ବଜାୟ ରଖୁଛୁ। ଆମର ଆଶୀର୍ବାଦ ଅଛେ ବାପା ମାମାନଙ୍କର, ଛୁଆମାନଙ୍କର, ସମସ୍ତଙ୍କ ଶୁଭେଚ୍ଛା ଅଛେ। ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ, ଆଉ ଆପଣମାନଙ୍କେ ସମସ୍ତଙ୍କେ ନୂଆଖାଇ ଜୁହାର। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଖୋର୍ଦ୍ଧାର ସମ୍ପୁର ଗାଁରେ ବି ଜମିଥିଲା ନୂଆଖାଇ। ସମ୍ବଲପୁର ରାଣୀ ଏହି ଅଞ୍ଚଳରେ ରହିଥିବାରୁ ନୂଆଖାଇ ପର୍ବକୁ ଆରମ୍ଭ କରିଥିଲେ। ଝାରସୁଗୁଡ଼ାରେ ବି ପାରମ୍ପରିକ ରୀତିନୀତି ସହିତ ରଙ୍ଗବତୀ ଓ ରସରକେଲିରେ ଝୁମିଥିଲେ ସମସ୍ତେ। ସୁନ୍ଦରଗଡ଼ରେ ବାଲୁକା କଳାରେ ନୂଆଖାଇର ଅଭିନନ୍ଦନ ଜଣାଇଛନ୍ତି ବାଲୁକା ଶିଳ୍ପୀ ରାଜୁ ସାହୁ। ରାଉରକେଲାର ହନୁମାନ ବାଟିକାରେ ଥିବା ସମଲେଇ ମନ୍ଦିର ଓ ସୁବର୍ଣ୍ଣପୁର ବିନିକାରେ କବିତାରେ ନୂଆଖାଇ କଥା କହିଛନ୍ତି କବି। ସେପଟେ କଳାହାଣ୍ଡିରେ 5ଟି ପର୍ଯ୍ୟାୟରେ ପାଳନ ହୁଏ ନୂଆଖାଇ। ଆଜି ହେଉଛେ ପବିତ୍ର ନୂଆଖାଇଏ। ଆଜି ପ୍ରତିବର୍ଷ ଯେନ୍ ନୂଆ ଖାଇସୁଁ ଆମେ ନେଇ ସେକେ ସମସ୍ତେ ବହୁତ ବଡ଼ ଭେଟଘାଟ ହେସି ଆଜିର ଦିନେ। ଆଜି ଆମର ସିଘାତିଆ ରାଇଚେ ନୂଆ ଖାଇ, ଆସ ସଭେ ମିଳିମିଶି ଖାଇମା ନୂଆ ଭାଇ। ଆଜି ଆମର ସିଘାତିଆ ରାଇଚେ ନୂଆ ଖାଇ, ଆସ ସଭେ ମିଳିମିଶି ଖାଇମା ନୂଆ ଭାଇ। ନୂଆଖାଇ ଅବସରରେ ଜୁହାର କହିଛନ୍ତି ପ୍ରଧାନମନ୍ତ୍ରୀ। ଚାଷୀ ଭାଇଙ୍କ ଉଲ୍ଲେଖନୀୟ ଉଦ୍ୟମ ଓ ରାଷ୍ଟ୍ର ନିର୍ମାଣରେ ସେମାନଙ୍କ ଯୋଗଦାନକୁ ପ୍ରଶଂସା କରିଛନ୍ତି ମୋଦି। ସେହିପରି ନୂଆଖାଇର ଶୁଭେଚ୍ଛା ଜଣାଇବା ସହିତ ଓଡ଼ିଶାବାସୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ପ୍ରଗତି କାମନା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜଣାଇଛନ୍ତି ନୂଆଖାଇର ଶୁଭେଚ୍ଛା। ଆପଣ ମାନଙ୍କୁ ସମକୁ ମୋର ନୂଆଖାଇ ଜୁହାର। ଇ ଅବସରଥି ମୁହିଁ ଆପଣ ଆର୍ ଆପଣଙ୍କ ପରିବାରର ସୁଖ ସମୃଦ୍ଧି କାମନା କରୁଛେ। ମା ସମଲେଶ୍ୱରୀ ସମସ୍ତଙ୍କୁ ଭଲରେ ରଖୁନ୍। ମିଳିମିଶି ପାରିବାରିକ ଓ ସାମାଜିକ ସମ୍ବନ୍ଧକୁ ସୁଧାର କରିବାର ମହାନ ପର୍ବରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଗଣପର୍ବ ଆମର ସମୃଦ୍ଧ ସଂସ୍କୃତି ଓ ପରମ୍ପରାକୁ ଆଗେଇ ନେଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ମହାନ ପର୍ବ ନୂଆଖାଇ ଅବସରରେ ପରମ ଆରାଧ୍ୟ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ମା ମାଣିକେଶ୍ୱରୀ, ମା ସୁରେଶ୍ୱରୀ, ମା ରାମଚଣ୍ଡୀ, ମା ଶିଖରବାସିନୀଙ୍କ ପାଦ ତଳେ ଭକ୍ତିଭରା ପ୍ରଣାମ ଜଣାଉଛି। ଚାଷ ଜମିରେ ନୂଆ ଶସ୍ୟକୁ ଦେଖି ଉଲ୍ଲସିତ ହେବା ଏବଂ ନୂଆ ଶସ୍ୟକୁ ପୂଜାର୍ଚ୍ଚନା କରି ଭଗବାନଙ୍କୁ ଅର୍ପଣ କରିବା ପରେ ମା ମାଟିକୁ କୃତଜ୍ଞତା ଜଣାଇବାର ଅନନ୍ୟ ପର୍ବ ହେଉଛି ନୂଆଖାଇ। ମହାନ ପର୍ବ ନୂଆଖାଇରେ ପରିବାର ଏବଂ ବନ୍ଧୁବାନ୍ଧବମାନଙ୍କ ସହ ମିଶି ଖାଇବା ଏବଂ ପରେ ନିଜ ପରିବାର ଏବଂ ସମାଜର ବୟୋଜ୍ୟେଷ୍ଠମାନଙ୍କୁ ମୁଣ୍ଡିଆ ମାରି ଜୁହାର କରିବା ନୂଆଖାଇର ବିଶିଷ୍ଟ ପରମ୍ପରା। ଜିନ୍ଛୁ ବେଲକେ ଆସି ଭାଇ ବନ୍ଧୁ ହେମା ନୂଆ ଖାଇବେ, ସଂସାର ଡୋର୍ଥି ବନ୍ଧା ହୋଇଥିମା ଗାଁ ଯାକର ହେଇମେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।